ଆଜି ସକାଳୁ ସକାଳୁ ଉଠି ମୁଁ ଆଗେ କରିଥିଲି ଅଏଲ୍ ମସାଜ। ଅଏଲ୍ ମସାଜ ସାରିକି ମୁଁ ପଳେଇଥିଲି ଗାଧୋଇବାକୁ। ଆଉ ଆଜି ସମସ୍ତଙ୍କ ଡିମାଣ୍ଡରେ ମୁଁ ବନେଇଥିଲି ପୋହା। ଖରାରେ ବସିକି ପୋହା ଖାଇବା ଭିତରେ ମୋର କିଛି ପାର୍ସଲ ଆସିଯାଇଥିଲା, ଯେଉଁଟାକି ମୁଁ ରିସିଭ୍ କରିଥିଲି। ଆଉ ତାପରେ ମୁଁ ଆଜି ମମିକୁ ହେଲ୍ପ କରିଥିଲି ଲଞ୍ଚ ବନେଇବାରେ। ଆଜି ପୂର୍ଣ୍ଣିମା ଥିଲା, ସେଥିପାଇଁ ଆଜି କିଛି ନନଭେଜ୍ ହେଇନଥାନ୍ତା ଘରେ। ତ ସେଥିପାଇଁ ମମି ଆଜି ମୋର ସବୁ ଫେଭରେଟ୍ ଫେଭରେଟ୍ ଖାଇବା ବନେଇଥିଲା। ଲଞ୍ଚ କରିସାରିଲା ପରେ ଏତେ ନିଦ ଲାଗୁଥିଲା ଯେ ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ଉଠୁ ଉଠୁ ସନ୍ଧ୍ୟା ହେଇଯାଇଥିଲା। ଆଜି ଆମର ପ୍ଲାନ୍ ଥିଲା ପାର୍ଲର ଯିବା ପାଇଁ। ତ ମମିର ମୋର ବାହାରିକି ଯାଇଥିଲୁ ପାର୍ଲର। ଆଉ ପାର୍ଲରରେ କାମ ସାରିକି ଆମେ ଆସିଯାଇଥିଲୁ ଘରକୁ। ଆଉ ମୁଁ ଟିକେ ହେଇଯାଇଥିଲି ରେଡ଼ି। ରେଡ଼ି ହେଇକି ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ ଆଜି ମୋମୋ ଖାଇବାକୁ। ଆମେ ଆଜି ଯାଇଥିଲୁ ମଧୁସୂଦନ ପାର୍କ ଫ୍ରଣ୍ଟରେ ଥିବା ଲକ୍ଷ୍ମୀ ମୋମୋସ୍କୁ। ଆଉ ଆମେ ମଗେଇଥିଲୁ ତାଙ୍କର ଡ୍ରାଗନ୍ ମୋମୋ ଆଉ ଷ୍ଟିମ୍ ପନିର ମୋମୋ। ଦୀର୍ଘ 20 ମିନିଟ୍ ୱେଟ୍ କରିସାରିଲା ପରେ ଆମକୁ ମିଳିଥିଲା ମୋମୋ। ତାପରେ ଆମେ ଖାଇଥିଲୁ ଚକୋଲେଟ୍ ଡୋନଟ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ଗଲାବେଳେ ମମି ଆମକୁ ଅର୍ଡ଼ର ଦେଇଥିଲା କି ପକୁଡ଼ି ନେଇକି ଆସିବା ପାଇଁ। ତ ଆମେ ତା ପାଇଁ ଗରମ ଗରମ ପକୁଡ଼ି ଆଉ ସିଙ୍ଗଡ଼ା ନେଇକି ଆସିଥିଲୁ। Okay, bye.